ବର୍ତ୍ତମାନ ଆମେ ଆସିଛୁ, ଏ ହେଉଛି ବରା ଟିପ୍ରା ଯାତ୍ରା। ତ ଏଟା କେତେ ଦିନରୁ ଲାଗିଛି ଆମେ ବି ଜାଣିନେ। ଏଠି ଆମେ କିଣାକିଣି ଚାଲିଛି ଆଉ ଏଇନା ସେଇପଟେ ଅଛି ମନ୍ଦିର, ସେଇପଟେ ଯିବା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏଇ ପାହାଡ଼ ଉପରେ ମନ୍ଦିର ରହିଛି, ଶିବ ମନ୍ଦିର। ସେଇପଟେ ଯିବା, ଚାଲନ୍ତୁ। ତ ଏଇ ଉପରେ ମନ୍ଦିର ରହିଛି। ତ ବର୍ତ୍ତମାନ ଆପଣ ଏଇଭଳିଆ ଦେଖିବାକୁ ପାଇବେ ଷଣ୍ଢ। ତ ବର୍ତ୍ତମାନ ଏଇଠି ଲେଖା ହେଇଛି ବାବା ଶିବଙ୍କ ଦାନ ବାକ୍ସ। ଏପଟେ ଅଛି ବାବା ଶିବ ଆଉ ଉପରେ ମନ୍ଦିର ଅଛି। ତ ଏଠୁ ପାଖାପାଖି 300 କେତେ ସିଢ଼ି ହେବ। ତ ଦର୍ଶକ ବନ୍ଧୁ, ଏଇଠି କିଛି ବାଟ ଉଠିଲା ପରେ ପାହାଚ ମଝିରେ ଆପଣମାନେ ଦେଖିବାକୁ ପାଇବେ ହନୁମାନ ବାବା ଏବଂ ରାକ୍ଷସ, ଯାହାକି ବର୍ତ୍ତମାନ 12ଟା ବାଜିଲାଣି, ତଥାପି ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ତ ଏଇଠି ମୁଣ୍ଡ ଟେକି ବା ମୁଣ୍ଡିଆ ମାରି ଆମେ ଆଉ ଟିକେ ଉପରକୁ ଯିବା। ତ ପ୍ରଥମେ ଆମେ ଏଇଠି ମୁଣ୍ଡିଆଟା ମାରିଦେଉ। ତ ଏଇପଟେ ଅଛି ଗୁମ୍ଫା। ତ ଏଇ ଗୁମ୍ଫା ଦେଖନ୍ତୁ କେତେ ବଡ଼ ଅଛି। ତ ଏପଟେ ପଶିଲେ କୁଆଡ଼େ ବାହାରିବ ଆମେ ଜାଣିନେ। ତ ଏପଟେ ପୂଜା ପାଠ କରାଯାଉଛି। ଏଇ ଉପରକୁ ଯିବାକୁ ପଡ଼ିବ। ତ ମଉସା, ତ ଏଇଟା କୁଆଡ଼େ ଯାଇଛି ଗୁମ୍ଫାଟା? ଏଇଟା ପରା ମକର ମଠା ପଲା ଯାଏ। ଏଇ ବାଟେ ଯିବ, ଏଇ ବାଟେ ଫେରିବ। ଚାରିକର ଶିବ ରହିଲ ଉପରେ। ଏଇଟା ହେଲା ବାବାଜୀ ଗୁମ୍ଫା, ତା ଚାରିକର ବାଟେ ବାହାରିବ। ଆଚ୍ଛା, ଏଇଟା କେବେଠୁ ଆରମ୍ଭ ହେଇଛି ଯାତ୍ରା? ଏଇଟା ଯାତ୍ରା ମାନେ ଆମ ଜନ୍ମ ହେଇନଥିଲୁ, ଆମ ବାପ କଥା। ନାଇଁ, ଏଇଠି ନା ଯେଉଁ ମେଳା ଲାଗିଛି? ମେଳା ହେଲା 13 ତାରିଖ। 13 ତାରିଖରୁ କେତେ ତାରିଖ ଯାଏ? ଏଇନାକୁ କହିହବନି। ଆଚ୍ଛା, ଲାଗି ରହିବ। ଆଜି କତରୁ ନାଚ ଆରମ୍ଭ ହେଇଛି, ଏଇନାକୁ 10 ଦିନ ନାଚ ହବ। ଆଚ୍ଛା, ସନ୍ଧ୍ୟାବେଳେ ତ ପ୍ରବଳ ଭିଡ଼ ହେଉଛନ୍ତି। ଆଚ୍ଛା, ଏଇପଟେ ସବୁ ବାହାରୁଛନ୍ତି ଏପଟେ ପଶିକି। ତ ଆମେ ତ ପଶିବୁ ନାହିଁ। ଆମେ ପଶିବୁ ନାହିଁ। ପଶିବ ନା, ଯଦି ପଶିବ ନାହିଁ ଆଉ ତୁମେ ବାଧ୍ୟ କରିବନି। ହଁ। ଖୁସି କଥା ନିଜ। ଖାଲି ପିଲା ଲୋକ ଆସିଥିଲେ ପଶିଛନ୍ତି, ପଶିଲେ ଭଲ ହବ ଯେ। ବର୍ତ୍ତମାନ ଦେଖନ୍ତୁ ଟପ୍ରୁ ଭିଉ କେମିତି ଦେଖାଯାଉଛି। ଏପଟେ ବଡ଼ ବଡ଼ ପାହାଡ଼ ଅଛି ଆଉ ଆମେ ପୁରା ଟପ୍ରେ ଅଛୁ। ତ ଏ ହେଉଛି ଶିବ ମନ୍ଦିର ବରାଟିପରା, ଯାହାକି ଫାଇନାଲି ଆମେ ସେଇଠି ଆସିଛୁ। ତ ଏଇଗୁଡ଼ା ମାର୍ବଲ ଫିଟିଂ କରାଯାଇଛି ଏବଂ ସେପଟେ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଲାଗୁଛି। ଆମେ ଯେମିତି ଭାବୁଥିଲୁ, ତାଠୁ ବହୁତ ଗୁଣରେ ସୁନ୍ଦର ଲାଗୁଛି। ଆଉ ଏପଟେ ବଡ଼ ବଡ଼ ପାହାଡ଼ ଅଛି, ବଡ଼ ବଡ଼ ପଥର ଅଛି। ତ ଚାରିପଟେ ମାନେ ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଉପରୁ ଦେଖିପାରିବେ ଏବଂ ସେପଟେ ଶ୍ରଦ୍ଧାଳୁମାନଙ୍କର ଆଗମନ ରହିଛି ଏବଂ ଅତି ସୁନ୍ଦର ଲାଗୁଛି। ଯାହା ବି ହେଉ, ବହୁତ ଦିନର ଆଶା ଥିଲା ଏଠି ଆସିବା ପାଇଁ, ତ ତାହା ଆଜି ଆସିକି ବହୁତ ଖୁସି ଲାଗୁଛି। ଏବଂ ଉପରୁ ଆପଣମାନେ ଭ୍ୟୁଟା ଦେଖିପାରିଲେ କିଭଳି ଭାବରେ ସେପଟେ ଦୋକାନ ବଜାର ବସିଛି ଏବଂ ଏଇଭଳିଆ ଚାରିପଟେ ମୂର୍ତ୍ତି, ତ ମନ୍ଦିର ଚାରିପଟେ ମୂର୍ତ୍ତି ରହିଛି। ହଁ, ଏତିକି ନମ କର। ଉଠ, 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 ଉଠ ବାବୁ, ଆୟ, ଉଠ, ଉଠ। ସେତିକି ନମ କର। ହଁ, ଆୟ, ସେତିକି ନି ନମ କର, ସେତିକି ନି। ଟିକା ପିକା ଟିକେ ଲଗାও। ବର୍ତ୍ତମାନ ଯାତ୍ରା ମନ୍ଦିର ଦର୍ଶନ ସରିଲା ଆଉ ଏପଟେ ତଳେ ଯେତିକି ଥିଲା ଦୋକାନ ବଜାର ସବୁ ଦେଖିନୁ। ଆଉ ଇନା ପଳେଇବା, ନାଇଁ କି ବାବୁ? କି କହୁଛୁ କହ? ହୁଁ, ମାମୁଁ ଘର ଯାଇଥିନୁ କହ। ହଁ, ମାମୁଁ କାଇଁ? ଆମେ ଆସିଥିଲୁ, ଏବେ ହେଇଗଲାନି 1:50, ମାନେ 2ଟା ବାଜିବା ଉପରେ। ଆଉ ଏମିତି ଖରା ଦେଉଛି ପର୍ବ ଆଉ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଏପଟେ ବଢ଼ିଆ ମୀନା ବଜାର ବସିଛି। ଆଉ ଏଇଟା କେତେ ଦିନ ତକ ହେବ ଆମେ ଜାଣିନେ, କିନ୍ତୁ ଏଇ ଉପରେ ତ ପୁରା ଯାଇଥିଲୁ। ତ ଏଇ ଉପରେ ମନ୍ଦିର ଅଛି ଆଉ ପୁରା ପୁରା ବୁଲାବୁଲି ସରିଲା। ଆଉ ଏଇଟା ଅଛି ଜୋତା ଷ୍ଟାଣ୍ଡ। ଏଠି 5 5 10 ଟଙ୍କା ଦେଇକରି ଜୁତା ରଖା ହେଇଥିଲା। ଆଉ ଆମର ବାବୁ ପୁରା ଟେନସନ୍ ହେଇଗଲାନି, ବୁଲି ବୁଲି ପୁରା ପରେଶାନ ହେଇଗଲାନି। ଆଉ ଘର କି ପାଇଁ ନାଇଁ ଯିବାର ଭାବୁଛି। ତ ଏଇନା ଯିବା ହେଲା ବାବୁ। ତ let's go to how let's go to home now.